ପାଣି ପାଇଁ ଡହଳ ବିକଳ ନଈ ଗୋଳିଆ ପାଣି ବ୍ୟବହାର କରୁଛନ୍ତି ପଡ଼ବାସୀ। ଗ୍ରାମାଞ୍ଚଳ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସତ, ମାତ୍ର ସେସବୁର ବାସ୍ତବ ଚିତ୍ରପଟ ଠିକ୍ ଅଲଗା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଯେ ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତ ବାମଣ୍ଡାଗଡ଼ର ଏକ ପଡ଼ା ବାଘିଆ ବେର୍ଣ୍ଣି ଜଳ ସଙ୍କଟର ରୂପ ନେଇଛି। ଏହି ପଡ଼ାରେ ସାତଟି ପରିବାର ରହୁଥିବା ବେଳେ ଜନସଂଖ୍ୟା 50ରୁ ଅଧିକ ରହିଛି। ପଡ଼ାରେ ପାନୀୟ ଜଳର ସମସ୍ୟା ଉତ୍କଟ ହୋଇପଡ଼ିଛି। ଏହା ଲୋକଙ୍କ ନୀତିଦିନିଆ ସମସ୍ୟା ଅଟେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କିଛି ବର୍ଷ ତଳେ ଏଠି ଗୋଟିଏ ନଳକୂପ ଖୋଲା ହୋଇଛି। ତେବେ ନଳକୂପ ଖୋଲାଯିବା ପରେ ଏଠି କେବଳ ଦୂଷିତ ଜଳ ବାହାରିବା ସହ ପାଣି ଅବ୍ୟବହାର ଯୋଗ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି। ନଳକୂପର ପାଣି ବ୍ୟବହାର କରିବା ଦ୍ୱାରା ଅନେକ ଲୋକ ରୋଗରେ ଆକ୍ରାନ୍ତ ହେବାରୁ ନଳକୂପଟି ଏବେ ଅବ୍ୟବହାର ଯୋଗ୍ୟ ହୋଇପଡ଼ିଛି, ଫଳରେ ପଡ଼ବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ପାଣି ଟୋପାଏ ପାଇଁ ପଡ଼ବାସୀ ବିପଦକୁ ସାମ୍ନା କରି ଅଧ କିଲୋମିଟର ଜଙ୍ଗଲ ରାସ୍ତା ଦେଇ ନଈକୁ ପାଣି ଆଣିବାକୁ ଯାଉଛନ୍ତି। ଜଙ୍ଗଲ ରାସ୍ତା ହୋଇଥିବାରୁ ଅନେକ ସମୟରେ ଏହି ରାସ୍ତାରେ ସାପ ସରୀସୃପର ଭୟ ରହିଥାଏ। ପୁଣି ବର୍ଷା ସମୟରେ ବନ୍ୟା ଜଳ ପ୍ରବାହିତ ହୋଇ ନଈରେ ମିଶିବାରୁ ଲୋକେ ଏହି ଗୋଳିଆ ପାଣିକୁ ଖାଇବା ପିଇବାକୁ ହିଁ ଭରସା କରୁଥିବା ଅଭିଯୋଗ କରିଛନ୍ତି। ପଡ଼ାର ଧନେଶ୍ୱର ମାଝି କହନ୍ତି, ଆମେ ଅନେକ ଥର ପାଣି ଅସୁବିଧାକୁ ନେଇ ପଞ୍ଚାୟତ ଅଫିସରେ ଅଭିଯୋଗ କରିଛୁ। ଏକ ସୋଲାର ହ୍ୟାଣ୍ଡପମ୍ପ ମଧ୍ୟ ଏଠି ବସାଇବାକୁ ଆବେଦନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଅଧିକାରୀ ଧ୍ୟାନ ଦେଉନାହାନ୍ତି। ସେହିପରି ପଡ଼ାର କୁମର କିଷାନ ଓ ପୂର୍ଣ୍ଣିମା ମାଝି କହନ୍ତି, ଆମେ ପ୍ରତ୍ୟହ ଅନେକ ଦୂର ଯାଇ ନଈଠୁ ପାଣି ବ୍ୟବହାର କରୁଛୁ। ନଳକୂପରୁ ତ ଖରାପ ପାଣି ବାହାରୁଛି, ସେଥିପାଇଁ ଖରା ବର୍ଷା ଶୀତ ସବୁ ସମୟରେ ଏହି ନଈ ହିଁ ଆମ ଭରସା। ଏହି ଅଭିଯୋଗକୁ ନେଇ ଡିମିରିମୁଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରହ୍ଲାଦ ଧରୁଆଙ୍କୁ ପଚାରିବାରୁ ସେ କହିଥିଲେ, ପଞ୍ଚାୟତରେ ଏବେ ଏତିକି ଅର୍ଥ ରାଶି ନାହିଁ, ଅନ୍ୟ ଏକ ଅଞ୍ଚଳରେ ମଧ୍ୟ ପାଣିର ଅସୁବିଧା ଅଛି। ସେଠି 75,000 ଅଟକଳରେ ଏକ ନଳ ନିର୍ମାଣ ପରେ ତୁରନ୍ତ ବାଘିଆ ବେର୍ଣ୍ଣିରେ ପାଣିର ବ୍ୟବସ୍ଥା କରାଯିବ। ସେହିପରି ପାଣି ଅସୁବିଧାକୁ ନେଇ ଆମେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ ଜ୍ଞାନସ୍ୱରୂପା ବାଡ଼ାଙ୍କୁ ପ୍ରଶ୍ନ ରଖିବାରୁ ସେ କହିଥିଲେ, ପ୍ରକୃତରେ ସେ ଅଞ୍ଚଳରେ ପାଣିର ଅସୁବିଧା ଥିବା ମୁଁ ଅବଗତ ଅଛି, କିନ୍ତୁ ସେଠି ଗୋଟିଏ ନଳକୂପ ମଧ୍ୟ ଅଛି। ଯଦି ଲୋକଙ୍କ ଅଭିଯୋଗ ସେଠିକାର ପାଣି ଅବ୍ୟବହାର ଯୋଗ୍ୟ, ତାହେଲେ ସେଠାକୁ ଯାଇ ପାଣିର ପରୀକ୍ଷା ନେବୁ, ପରେ ସେଠି ପାଣିର ବ୍ୟବସ୍ଥା କରାଇବୁ। ବ୍ଲକ ଉନ୍ନୟନ ଅଧିକାରୀ ଟୁନୁ ମେହରଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ମୋ ଷ୍ଟାଫଙ୍କ ସହ ଏହି ବିଷୟରେ ଆଲୋଚନା କରିଛି, ତୁରନ୍ତ ସେହି ଅଞ୍ଚଳରେ ପାଣିର ବ୍ୟବସ୍ଥା କରାଯିବ। ଆମେ ଦେଖୁଛୁଁ ଆସିକିରି ପାନୀର ଅସୁବିଧା ଲୋକମାନେ କହୁଛନ୍। ଏଇ ପଡ଼ାନେ କେତେ ଘର କେତେ ହେବେ? ଘର ଅଛୁ। ପାଣିର ଅସୁବିଧା କହିକିରା ଲୋକମାନେ ଜଣାଉଛନ୍, ହେଲେ ଏଇଟା କେତେ ଦୂରର ସତ କଥା? ଆମେ ତ ଆଜ୍ଞା ଗତ ବର୍ଷ ନେ କହୁଛୁ ଯେ ଆମକେ ଏ ନଳକୂଆର ପାଣିଟା ପୁରା ମଇଳା ହେଇଯାଉଛେ। କେତେଟା ନଳକୂଆ ଅଛି? ଗୋଟେ ନ ଅଛି। ହେଲେ କେନ୍ତା ବାହାରୁଛେ ନଳକୂଆର ପାଣି? ପୁରା ସେ ଚାହା ପାଣି ବାଗିରେ ବାହାରୁଛି। ହେଲେ ତାକୁ ବ୍ୟବହାର ଉପଯୋଗୀ ନି ହେବା? ବ୍ୟବହାର କରମୁ ଆଜ୍ଞା, ଆଦେ ଗୋଡ଼ୁଟା ଦେଖମୁ, ପୁରା ଲାଲ ହେଇଯାଇଛି ଭିତର ଦେଖ। ଦେଖୁନ ଏନ୍ତା ପୁରା ଲାଲ ହେଇଯାଉଛେ ନା? ଯେନ୍ ବାସନ ବର୍ତ୍ତନ ରଖିଲେ ବି ଲାଲ ହେଇଯାଉଛି। ବୋଲେ ଯଦି ପାଣିଟା ହେତ୍କି ଖରାପ ବାହାରୁଛେ, ହେଲେ ତମର ଖାନା ପିନା ପିଇବାର ଲାଗି ପାଣି କେନ୍ଠାନୁ ବ୍ୟବହାର କରୁଛ? ସେ ଆଜ୍ଞା ସେ ନଈ ଦିନ ଆନସୁ। ନଈଟା କେତେ ଦୂର ହେବା? ତଥାପି 300-400 ମିଟର ଭିତରେ ହେବା। ଡେଲି ହେତ୍କି ଦୂର ଯାଉଛ ପାଣି ଆନୁଛ? ହଁ ଆଜ୍ଞା, ହେନ୍ତା କରୁଛ। ତମର ପାଣି କେନ୍ତା ରହୁଛେ? ନଦୀର ପାଣିଟା ଏଖା ଖରା ଦିନ ସଫା ରହୁଛେ, ଆଉ ବର୍ଷା ମାସେ ତ ନଦୀ ନଲିଆ ସବୁ ଭରିଯାଇସି। ହଁ ବେଲେ ଗୋଟେ ଆମର ପାଖେ ଗୋଟେ ଝରଣଟେ ଅଛି, ଝରଣ ସେଟା ଉଭେଇକିରି ଫେର ଆନସୁ। ଏତିକି ଦୂର ଆଣିକିରି ସେନ ସେଟା ଖାନାପିନା କରୁଛ? ଖାନାପିନା କରୁଛ। ଏଇଟା ଜଣେଇଛ କି ନି ଜଣେ ପଞ୍ଚାୟତ ବାଲେକୁ, ବ୍ଲକ ବାଲେକୁ? ପଞ୍ଚାୟତ କହିଥିନୁ ଯେ ଆମକେ ଏଇନେ ସୌର ହ୍ୟାଣ୍ଡପମ୍ପଟେ ଦେଲେ ପାଣିଟା ଭଲ କରି ୟୁଜ୍ କଲେ ସଫା ବାହାରିଥା କି କେନ୍ତା ବୋଲିକିରି ଆମେ, କାହିଁକି ବଡ଼କୁଦନେ ଥରେ ଏନ୍ତା ପାଣି ବାହାରୁଥିଲା, ମଇଳା ପାଣି ବାହାରୁଥିଲା, ସେନେ ହ୍ୟାଣ୍ଡପମ୍ପଟେ ଦେଲେ ବେଲେ ଏଖାନେ ସେ ପାଣିଟା ସଫା ହେବା ଲାଗି ବିଧା ହେଉଛି। ବେଲେ ଆମେ ସୁବିଧା ସୁବିଧା ହେଲେ ପାଣିର ଉପଭୋଗଟା କରି ଭାବ। ସାର୍ ଆଉ ଗୋଟେ କଥା, ପାଣି ପାଣି ପାଇଁ କ'ଣ ବ୍ୟବସ୍ଥା କରିଦିଅନ୍ତି ସାର୍? ପାଣି ତ ସାର୍ ଆଡ଼େ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନରେ ଗୋଟେ ଅଛି ସୋଲାର ସିଷ୍ଟମ୍ ପାଣିରେ, ସେଟା ଚଳିବ, କିନ୍ତୁ ସେ ଯେଉଁ ବର୍ତ୍ତମାନରୁ ମଣ୍ଡାକୁ ଆସିବା ସମୟରେ ଗୋଟେ ଯେଉଁ
ଅଛି ପଡ଼ାଟା, ସେଠି ଟିକେ ପାଣି ପ୍ରୋବ୍ଲେମ୍ ଅଛି। ଯେଉଁଟା ବି ମୋ ଦୃଷ୍ଟିକୁ ଆସିଛି, ମୁଁ ବର୍ତ୍ତମାନ ଆମର କନ୍ସର୍ନ ଅଫିସିଆଲ ମାନଙ୍କୁ ଡାକିକିରି ଶୀଘ୍ର ପଦକ୍ଷେପ ନେବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦେଇଛି, ଆର୍ ଯଥା ଶୀଘ୍ର ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।